କର ଯିଏ କରତେ କର। ହଁ ଆଜି କୁଆଡେ ଦେଖନ୍ତୁ ଆକାଶରେ ପଳେଇଲାଣି କଣ ଭାଇ, କଣ ସବୁ ଦୁର୍ଘଟଣା ଘଟୁଛି। ନେଳିଆ ଦେଖି ଏଇ ଯୋଉ ନେଳିଆ ଚିହ୍ନ ହେଲେ ଦେଖନ୍ତୁ ସେତିକ ଦେଖ ଦେଖ ଆକାଶରେ କଣ ଯାଉଛି ତ କହୁନି। ଭାଇ ଏଠି ଦେଖ ନା, ଏଠି ନାଲା, ଏଠି ନେଳିଆ, ହଁ କେମିତି ରଙ୍ଗୀନ ହେଇଗଲାଣି, ରଙ୍ଗୀନ ବି ହେଇଯାଉଛି। କଣ ଆକାଶରେ ଗୋଟେ ଚାଲିଛି ଆମେ ଜାଣିପାରୁନୁ। ଦେଖୁଛ ଓହି ଦେଖ ନା, ଇଏ ପୁଡ଼ୁ ବନା ବି ପୁରା ରଙ୍ଗୀନ ବି କରିଦଉଛି, ନାଲା ନେଳିଆ। ଭିତରୁ ବସିଲା ପଳେଇଲା ଗାଡ଼ିରେ ପୁଣ୍ଡା ନଥିଲା, ଦୁଇ ଥର ପଡ଼ିଥିଲା।